ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆଜି ନଭେମ୍ବର ଏକ ତାରିଖ, ନିଷ୍ଠା ଟ୍ରେନିଂର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏ ଭିଡ଼ିଓରେ ଆମେ ଜାଣିବା ଯେ ଆମେ ନିଷ୍ଠା ଟ୍ରେନିଂର ଦ୍ୱିତୀୟ ପର୍ଯ୍ୟାୟରେ କୋର୍ସ ଗୁଡ଼ିକୁ କିପରି ଜଏନ୍ କରିବା ଦୀକ୍ଷା ଆପ୍ରେ। ତା ସହିତ ଗତଥର ଯେଉଁମାନେ ଟ୍ରେନିଂ ନେଇଥିଲେ କମ୍ପ୍ଲିଟ୍ କରିନଥିଲେ ତ ସେମାନେ କ'ଣ କରିବେ, କିଛି ଟିଚରମାନେ କମ୍ପ୍ଲିଟ୍ କରିଥିଲେ କିନ୍ତୁ ସାର୍ଟିଫିକେଟ୍ ଏତେ ପର୍ଯ୍ୟନ୍ତ ଆସିନାହିଁ, ସେମାନେ କ'ଣ କରିବେ, ଏବଂ ଯଦି ଆପଣ ଭାବୁଛନ୍ତି ଆପଣ ଟ୍ରେନିଂ ଗତଥର କମ୍ପ୍ଲିଟ୍ କରିଦେଇଛନ୍ତି ଫାର୍ଷ୍ଟ ଫେଜ୍ର, ତ ତାକୁ କିପରି ଚେକ୍ କରିବେ, ଆପଣ କନଫର୍ମ ତ ଟ୍ରେନିଂ ଆପଣଙ୍କର କମ୍ପ୍ଲିଟ୍ ହୋଇଛି ବୋଲି, ତ ତାକୁ କିପରି ଜାଣିବେ, ସେ ସମ୍ବନ୍ଧୀୟ ଆମେ ଚର୍ଚ୍ଚା ଏଇ ଭିଡ଼ିଓରେ ଆମେ କରିବା। ତ ଟ୍ରେନିଂ ଷ୍ଟାର୍ଟ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହୋଇଥିବା ଦୀକ୍ଷା ଆପ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ କିଛି ବି ଇଣ୍ଟରଫେସ୍ ଆସିପାରେ। ତ ଆସିସାରିଲା ପରେ ଆପଣଙ୍କର ପ୍ରଥମ କାମ ରହିବ, ଫାଷ୍ଟ ଚେକ୍ କରିନେବା ଦରକାର ଯେ ଆପଣଙ୍କ ନାମରେ ଦୀକ୍ଷା ଆପ୍ଟି ରେଜିଷ୍ଟର୍ ହୋଇକି ଅଛି କି ନାହିଁ। ତେଣୁ ଏ ଉପରେ ଥିବା ଏଇ ତିନୋଟି ଗାର ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣଙ୍କ ନାଁ ଯଦି ସୋ କରୁଛି ତ ଆପଣଙ୍କର ଲଗ୍ଇନ୍ ଠିକ୍ ଅଛି। ତ ଏଇଠି କିଛି କିଛି ଟିଚର୍ମାନଙ୍କର ଏଇ ଆଡ୍ ୟୁଜର୍ରେ ଦୁଇ ତିନିଟି ଗ୍ରୁପ୍ ହୋଇଯାଇଛି, ତ ତା ପ୍ରତି ଟିକିଏ ଦୃଷ୍ଟି ଦେବେ। ତ ତାପରେ ଆପଣ ଯଦି ଦେଖିବେ ଏବେ ଆଉ କିଛି ଯେଉଁଟାକି ଆପଣ ଚେକ୍ କରିବା ଦରକାର ସେଇଟାକୁ ମୁଁ ଆପଣଙ୍କୁ କହିଦେଉଛି। ତାପରେ ଏଇ ତଳେ ଯେଉଁ ଅଛି ପ୍ରୋଫାଇଲ୍, ତ ଏଇ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ନାଁ ଆସୁଥିବ, ଆପଣଙ୍କ ଡିଟେଲ୍ସ ଆସୁଥିବ। ଆସିସାରିଲା ପରେ ଏଇଠି କୋର୍ସ ଆଟେଣ୍ଡେଡ୍ ଏଇଠି ଦେଖିବେ କେତେ ଲେଖା ହେଇଛି, ଆପଣଙ୍କ 10, 12, 6, 7 ଇତ୍ୟାଦି ଲେଖାଯାଇପାରେ କିଛି କିଛି ଟିଚର୍ମାନଙ୍କର, ଯେଉଁମାନେ କି ଭୁଲରେ ଅନ୍ୟାନ୍ୟ କୋର୍ସକୁ ଜଏନ୍ କରିଯାଇଥିଲେ, କିନ୍ତୁ ସେଗୁଡ଼ା କିଛି ମାଇନେ ରଖେନି। ଆପଣ ଯଦି ଜଏନ୍ କରିଛନ୍ତି କିଛି ଟେନସନ୍ ହେବାର ନାହିଁ। ଆପଣଙ୍କର ମେନ୍ କାମ ହେଲା ପ୍ରଥମ ପର୍ଯ୍ୟାୟ ଟ୍ରେନିଂରେ ଯେଉଁ ତିନୋଟି ମଡ୍ୟୁଲ୍ ଥିଲା, ଯେମିତିକି ପାଠ୍ୟକ୍ରମ, ଅନ୍ତର୍ନିବେଶୀ ଶ୍ରେଣୀ ଗୃହ, ସୁସ୍ଥ ନିରାପଦ ବିଦ୍ୟାଳୟ ସୃଷ୍ଟି ପାଇଁ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶ, ଏବଂ ବିଦ୍ୟାଳୟର ସ୍ୱାସ୍ଥ୍ୟ ଓ ସୁସ୍ଥତା, ତ ଏଗୁଡ଼ିକ ତଳେ କମ୍ପ୍ଲିଟେଡ୍ ଲେଖା ଆସୁଛି କି ନାହିଁ ଆପଣ ନିହାତି ଚେକ୍ କରିନେବା ଦରକାର। ତା ସହିତ ଯଦି ସାର୍ଟିଫିକେଟ୍ ଯଦି ଆଭେଲେବୁଲ୍ ହୋଇଯାଇଛି ତ ଭଲ କଥା, ତ ଯଦି ସାର୍ଟିଫିକେଟ୍ ଆଭେଲେବୁଲ୍ ହୋଇନାହିଁ କ'ଣ କରିବା ଆମେ ଟିକେ ପରେ ତା ବିଷୟରେ ଆମେ ଡିସ୍କସ୍ କରିବା। ତାପରେ ଦେଖନ୍ତୁ ଏବେ ଆପଣଙ୍କର କାମ କ'ଣ, ଏଇ ତଳେ ଯେଉଁ ଅଛି କୋର୍ସେସ୍ ବା ପାଠ୍ୟକ୍ରମ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିବେ ତିନୋଟି କୋର୍ସେସ୍, ଆଗରୁ ଯେଉଁଭଳିଆ ସୋ କରିଥିଲା ସେଭଳିଆ ହିଁ ସୋ କରିବ, ତେଣୁ ଏଠି ନୂଆ କଥା କିଛି ନାହିଁ। ମାଇ କୋର୍ସେସ୍ରେ ଆପଣ ଯଦି ତିନୋଟି କୋର୍ସରେ ଜଏନ୍ କରିଥିବେ ତ ଏଇ ତିନୋଟି କୋର୍ସ ଥିବ, ଯଦି ଅଧିକା କୋର୍ସରେ ଜଏନ୍ କରିଥିବେ ତ ସେଗୁଡ଼ା ହିଁ ମାଇ କୋର୍ସରେ ସୋ କରିଥିବ। ଆମର ଏବେ କାମ ହେଲା ଏ ଷ୍ଟୁଡେଣ୍ଟ କୋର୍ସରେ ଯଦି ସର୍ଚ୍ଚ କରିବେ, ଏଠାରେ ଆମେ କିଛି ମାଇନେ ରଖିନି, ଟିଚର୍ସ କୋର୍ସରେ ଅନେକ ଗୁଡ଼ିଏ କୋର୍ସ ଆପଣଙ୍କୁ ସୋ କରିଥିବ। ତ ଏବେ ଆମର କାମ ହେଲା ଆମେ ସେକେଣ୍ଡ ପର୍ଯ୍ୟାୟ ଟ୍ରେନିଂରେ ଯେଉଁ ତିନୋଟି ମଡ୍ୟୁଲ୍ ଅଛି ତାକୁ ଆମେ କିପରି ଜଏନ୍ କରିବା। ତ ତାକୁ ଜଏନ୍ କରିବାକୁ ହେଲେ ପ୍ରଥମ ପର୍ଯ୍ୟାୟ ଭଳି ଏଇ ଉପରେ ଥିବା ଫିଲ୍ଟର ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଫିଲ୍ଟର ବଟନ୍ଟି ଆପଣଙ୍କ ମୋବାଇଲ୍ରେ ସୋ କରିବେ ଯେତେବେଳେ ଆପଣ ଏଇ ପାଠ୍ୟକ୍ରମ ବା କୋର୍ସେସ୍ ଉପରେ ଆପଣ କ୍ଲିକ୍ କରିଥିବେ। ତ ଏଇଠି କ୍ଲିକ୍ କରିସାରିଲା ପରେ ତାପରେ ଏଠି ଆଗ ଭଳିଆ ଠିକ୍ ଅର୍ଗାନାଇଜେସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଏଇଠି ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏଇଠି ଚୟନ କରନ୍ତୁ ବା ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏବେ ବି ଦେଖନ୍ତୁ ଆପଣ ମାଇ କୋର୍ସରେ ସେଗୁଡ଼ିକ ସୋ କରୁନଥିବ, ପୂର୍ବରୁ ଯେଗୁଡ଼ା ଆପଣ ଜଏନ୍ କରିଥିଲେ ସେଗୁଡ଼ା ଆପଣଙ୍କ ମାଇ କୋର୍ସରେ ସୋ କରୁଥିବ। ଏବେ ଦେଖନ୍ତୁ ଟିଚର୍ କୋର୍ସରେ ଏତେ ପର୍ଯ୍ୟନ୍ତ ଦୁଇଟି ମଡ୍ୟୁଲ୍ ଆପଣଙ୍କୁ ସୋ କରୁଛି, ଯେମିତି କଳା ସମନ୍ୱିତ ଶିକ୍ଷଣ ବାଇ ଓଡ଼ିଶା ଏବଂ ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ, କିନ୍ତୁ ଆମର ଫାଷ୍ଟ ମଡ୍ୟୁଲ୍ ତ ସେଇଟା ସୋ କରୁନି, କିଛି ସମୟ ପରେ ଏଇଠି ସୋ କରିପାରେ। କିନ୍ତୁ ତା ପୂର୍ବରୁ ଆପଣ କ'ଣ କରିବେ ଦେଖନ୍ତୁ, ଯଦି ଏଇ ଦୁଇଟି ଯଦି ମଡ୍ୟୁଲ୍ ସୋ କଲାଣି ତ ଆପଣ ଜଏନ୍ କରିଯାଇପାରନ୍ତି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରିବେ। ତ ଜଏନ୍ କୋର୍ସ ଉପରେ କ୍ଲିକ୍ କଲା ପରେ ଏବେ ଯଦି ଆପଣ ଚେକ୍ କରିବେ ସେ କୋର୍ସେସ୍କୁ ଯାଇକି, ଆପଣ ଦେଖିବେ ମାଇ କୋର୍ସରେ ଆଗରୁ ତିନୋଟି କୋର୍ସ ଥିଲା, ଏବେ 4 କୋର୍ସଟି ଆପଣଙ୍କର ଆଡ଼୍ ହୋଇଯାଇଛି। ତାକୁ ଆପଣ ପରବର୍ତ୍ତୀ ଯେକୌଣସି ସମୟରେ ଆପଣ ଟ୍ରେନିଂ ନେଇପାରିବେ। ଗତଥର ଟ୍ରେନିଂରେ ଏଇ ଅସୁବିଧାର ସମ୍ମୁଖୀନ ହୋଇଥିଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀ, ଯେ ଗୋଟେ ଟ୍ରେନିଂକୁ ଲିଙ୍କରୁ ଯାଇ କନେକ୍ଟ ହୋଇସାରିଲା ପରେ ଜଏନ୍ ହୋଇସାରିଲା ପରେ ତାକୁ କମ୍ପ୍ଲିଟ୍ କରିସାରିଲା ପରେ ସେକେଣ୍ଡ ମଡ୍ୟୁଲ୍ ଟ୍ରେନିଂକୁ କିପରି ଜଏନ୍ କରିବେ, କେଉଁଠୁ ଜଏନ୍ କରିବେ ଅସୁବିଧା ହୋଇଥିଲା। ତେଣୁ ମୋର ପର୍ସନାଲ୍ ସଜେସନ୍ ରହିବ ଆପଣ ସବୁଗୁଡ଼ା ଟ୍ରେନିଂକୁ ଆପଣ ଆଗେ ଜଏନ୍ କରିଯାଆନ୍ତୁ, କରିଗଲା ପରେ ତାପରେ ଆପଣ ଧୀରେ ଧୀରେ ତାକୁ ଅପଡ଼େଟ୍ କରିବେ, କମ୍ପ୍ଲିଟ୍ କରିବେ। ତ ଠିକ୍ ସେଇଭଳିଆ ସେକେଣ୍ଡ ମଡ୍ୟୁଲ୍କୁ ମଧ୍ୟ ଆପଣ ଜଏନ୍ କରିବା ପାଇଁ ହେଲେ ଆପଣ ଏଠି ଯେଉଁ ଅଛି ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ, ତା ଉପରେ ଆପଣ କ୍ଲିକ୍ କରିବେ ଏବଂ ପୂର୍ବ ପ୍ରୋସେସ୍ ଅନୁଯାୟୀ ତାକୁ ଏଠି ଜଏନ୍ କୋର୍ସରେ କ୍ଲିକ୍ କରି ଆପଣ ସେ କୋର୍ସରେ ଜଏନ୍ ହୋଇଯିବେ। ତ ଜଏନ୍ ହୋଇସାରିଲା ପରେ ଆପଣ ତାକୁ ଦେଖିବେ କିପରି ଯେ ଆପଣ ସେଠି ଜଏନ୍ ହେଲେ ବୋଲି, ଆପଣ ଏଠି ମାଇ କୋର୍ସରେ ଦେଖିପାରନ୍ତି ଏବେ।
ଏବେ ଆଉ ଦୁଇଟି କୋର୍ସ ଏଠି ଆଡ୍ ହୋଇଯାଇଛି, କଳା ସମନ୍ୱିତ ଶିକ୍ଷଣ, ଏଠି ବିଦ୍ୟାଳୟ ସ୍ୱାସ୍ଥ୍ୟ ସୁସ୍ଥତା, ଏଗୁଡ଼ା ଆପଣ କମ୍ପ୍ଲିଟ୍ କରିଛନ୍ତି। ଏଇଠି ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ, ବା ଏଇଠି ଆପଣ ଡାଇରେକ୍ଟ ଯଦି ଆପଣ ଏଇ ପ୍ରୋଫାଇଲ୍ ଉପରେ ଯଦି କ୍ଲିକ୍ କରିବେ, ଏଇଠି ତା'ର ଡିଟେଲ୍ସ ପାଇପାରିବେ। କାହିଁକିନା ଏଇଠି ଦେଖନ୍ତୁ କୋର୍ସେସ୍ ଆଡେଡ୍ 5 ଲେଖା ହେଇଛି, ଏଠି 5ଟି କୋର୍ସ ଆପଣଙ୍କର ଆଡ୍ ହେଇଯାଇଛି। ଯଦି ଆପଣ ଆଗରୁ ଏକ୍ସଟ୍ରା କୋର୍ସ ଯଦି ଆଡ୍ ହେଇଯାଇଛି, ତ ସେଇ ଅନୁଯାୟୀ ଏଠି ଆପଣ 10-12-15 ଦେଖାଇପାରେ। ଏଠି ଏଇଠି ଦେଖିବେ, ଏଇଠି ମାତ୍ର 3ଟି କୋର୍ସ କରିଥିବ, ତା'ପରେ ଏଠି +2 ମୋର୍ ଲେଖା ହେଇଥିବ। ତ ଆପଣ ତା'ପରେ କ୍ଲିକ୍ କଲା ପରେ ଏଇଠି ଆପଣ ଜାଣିପାରିବେ ଯେଉଁଗୁଡ଼ିକ କମ୍ପ୍ଲିଟ୍ ହେଇଛି ସେଗୁଡ଼ା ପୂର୍ବଥରର କମ୍ପ୍ଲିଟେଡ଼୍ ମଡ୍ୟୁଲ, ଏବେ ନୂଆ ଯେଉଁଗୁଡ଼ା ଆଡ୍ ହେଇଛି ସେଗୁଡ଼ା ହେଲା ଏଇଠି ଅଛି। ଆପଣ ଏଇଠୁ ଆପଣଙ୍କର ଟ୍ରେନିଂ ପୂର୍ବଥର ଯେପରି ଆପଣ ଷ୍ଟାର୍ଟ କରୁଥିଲେ, ଯେପରି ତା ଭିଡ଼ିଓ ଥିଲା, କିଛି ଲେଖା ଥିଲା ତାକୁ ପଢ଼ୁଥିଲେ, ଠିକ୍ ସେଭଳିଆ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରେସ୍ କରି ତାକୁ ଆପଣ କମ୍ପ୍ଲିଟ୍ କରିପାରିବେ, କିଛି ବି ଅଲଗା ନାହିଁ, ଏଥର ସେମ୍ ପ୍ରୋସେସ୍ ହିଁ ଅଛି। ଏବେ କଥା ହେଲା ଯେ ଏଇ ଦୁଇଟା ଥିଲା ଆମର ନଭେମ୍ବର 1-15 ପର୍ଯ୍ୟନ୍ତ ମଡ୍ୟୁଲ 4, 5, 6 ଟ୍ରେନିଂ କମ୍ପ୍ଲିଟ୍ କରିବାର ଅଛି, କିନ୍ତୁ ଆମେ ଯେଉଁ ଯେ ଦୁଇଟା ଯେଉଁ ଆଡ୍ କଲେ, ଇଏ ହେଲା 5-6 ଟ୍ରେନିଂ ମଡ୍ୟୁଲ, ଯେଉଁଟାକି ଏବେ ଦୀକ୍ଷା ଆପ୍ରେ ଆଭେଲେବୁଲ୍ ଅଛି। ନଭେମ୍ବର 1 ସକାଳେ ଆମେ ଯେତେବେଳେ ଭିଡ଼ିଓ ତିଆରି କରୁଛୁ, ତ 4 କୋର୍ସକୁ ଆପଣ ଆଡ୍ କରିବେ କିପରି? ଦେଖନ୍ତୁ ଏତେ ପର୍ଯ୍ୟନ୍ତ ଆଭେଲେବୁଲ୍ ହୋଇନାହିଁ, ପରବର୍ତ୍ତୀ ସମୟରେ ଆଭେଲେବୁଲ୍ ହୋଇପାରେ। ଆପଣ ଏବେ ଏଇ 5-6 ଆପଣ ଟ୍ରେନିଂ କଣ୍ଟିନ୍ୟୁ କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି 4 କୋର୍ସରୁ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ, ସରି ଟ୍ରେନିଂ କଣ୍ଟିନ୍ୟୁ କରିବା ପାଇଁ, ତ ତାକୁ କିପରି ଆପଣ ଜଏନ୍ କରିବେ ଚାଲନ୍ତୁ ଦେଖିବା। ସବୁ କୋର୍ସକୁ ଜଏନ୍ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଟିଚର୍ସ ଗ୍ରୁପ୍ରେ, CRCCଙ୍କ ଗ୍ରୁପ୍ ହେଉ ବା ଟିଚର୍ସ ଗ୍ରୁପ୍ରେ ଆପଣଙ୍କୁ ଏଇଭଳିଆ ଲିଙ୍କ୍ ସେୟାର୍ ହୋଇଥିବ, ତ ଆପଣ ସେ ଲିଙ୍କ୍ ପାଇପାରନ୍ତି। ବା ଯଦି ଆପଣ ଲିଙ୍କ୍ ପାଇନାହାନ୍ତି, ତ ଆମ ତଳେ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ଆମେ ଏଇ ଲିଙ୍କ୍କୁ ଦେଇଛୁ, ତାକୁ ମଧ୍ୟ ଆପଣ ଫଲୋ କରିପାରନ୍ତି। ତ ଯେହେତୁ 5-6 ମଡ୍ୟୁଲ୍ ଆପଣ ସେଠି ଜଏନ୍ ହୋଇସାରିଛନ୍ତି, ଏବେ ହେଲା 4 ମଡ୍ୟୁଲ୍। ତ 4 ମଡ୍ୟୁଲ୍କୁ ଜଏନ୍ କରିବା ପାଇଁ ହେଲେ ଆପଣ ଦୀକ୍ଷା ଆପ୍ରେ ରେଜିଷ୍ଟର ହୋଇଥିବା ଦରକାର, ତେଣୁ ଏଇ 4 ମଡ୍ୟୁଲ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପାଇଁ ଏଠି ଅନେକ ଗୁଡ଼ିଏ ବ୍ରାଉଜର୍ର ଅପ୍ସନ୍ ଆସିବ, ଯେମିତି ଆମର ଏଠି 2 ବ୍ରାଉଜର୍ ଅପ୍ସନ୍ ଆସୁଛି, ଗୋଟେ ହେଲା ଦୀକ୍ଷା ଆଉ କ୍ରୋମ୍, ଆପଣଙ୍କ ଅନ୍ୟାନ୍ୟ ଆସିପାରେ। ଆପଣ ଏଇ ଦୀକ୍ଷାକୁ ଚୁଜ୍ କରିବେ, ଦୀକ୍ଷାକୁ ଚୁଜ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କୁ ସୋ କରିବ, ତା'ପରେ ଏଠି ଆସିଯିବ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ, ତ ଏଠି ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରିବେ। ଜଏନ୍ କୋର୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ମଡ୍ୟୁଲ୍ର ସବୁକିଛି ସବ୍ ମଡ୍ୟୁଲ୍ ଗୁଡ଼ିକ ଆସିସାରିଥିବ, ତ ତାକୁ ଆପଣ ଷ୍ଟାର୍ଟ କରିପାରିବେ। ତ ଆପଣ ଏବେ ଦେଖିବେ କିପରି, ଦେଖନ୍ତୁ ଏଠି ଆପଣ ଦୀକ୍ଷା ଖୋଲିବେ ଏବଂ ଏଠି କୋର୍ସେସ୍ ବା ପାଠ୍ୟକ୍ରମ ଉପରେ ଆପଣ ଯଦି କ୍ଲିକ୍ କରିବେ, ତ ଏଇଠି ଦେଖିବେ ଆଗରୁ ଯେତେଟା କୋର୍ସ ଥିଲା, ତ ସେଥିରେ ଆଉ ଗୋଟେ ଏକ୍ସଟ୍ରା ଆଡ୍ ହୋଇଯାଇଥିବ, ଯେମିତି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ଆପଣ ଯଦି ଏଇଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତ ପ୍ରୋଫାଇଲ୍ରେ ଦେଖିବେ ଏଇଠି ଅପଡ଼େଟ୍ ହୋଇସାରିଲା ପରେ, ଟିକେ ଟାଇମ୍ ଲାଗିପାରେ ଆପଣଙ୍କୁ ଅପଡ଼େଟ୍ ହେବା ପାଇଁ, ବା ସାଙ୍ଗେ ସାଙ୍ଗେ ହୋଇପାରେ, ନେଟୱାର୍କ ପ୍ରୋବ୍ଲେମ୍ ଥିଲେ ଟିକେ ଟାଇମ୍ ଲାଗିବ। ତ ଏଇଠି ଦେଖନ୍ତୁ ଏଇଠି ପ୍ରୋଫାଇଲ୍ରେ ଆପଣଙ୍କର ପୂର୍ବରୁ ଯେଉଁ 5 ମଡ୍ୟୁଲ୍ ଥିଲା, ଏବେ 6 ମଡ୍ୟୁଲ୍ ହୋଇଯାଇଛି, ତ 6 ମଡ୍ୟୁଲ୍ରେ ଏଇଠି ଆପଣଙ୍କର 3 ଯାକ ମଡ୍ୟୁଲ୍ ଏଇଠି ଆସିଯାଇଛି। ତ ଏବେ ଆପଣ ଆପଣଙ୍କ ଟ୍ରେନିଂ ପ୍ରୋସେସ୍ ଜାରି ରଖିପାରନ୍ତି। ଆପଣ କହି ରଖିବା ପାଇଁ ଚାହେଁ 1-15 ମଧ୍ୟରେ ଆପଣଙ୍କୁ ଟ୍ରେନିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତେଣୁ ପୂର୍ବଥର ଯାହା କିଛି ଅସୁବିଧାରେ ଆପଣ ସୁବିଧା ଅସୁବିଧାର ଯାହା କିଛି ସମ୍ମୁଖୀନ ହୋଇଥିଲେ, ବହୁତ ଶୀଘ୍ର କମ୍ପ୍ଲିଟ୍ କରିଦେବାରେ ଯାହା କିଛି ଅସୁବିଧା ହୋଇଥିଲା, ବା ବହୁତ ଲେଟ୍ କରି କମ୍ପ୍ଲିଟ୍ କରିବାରେ ଯଦି କିଛି ଅସୁବିଧା ହୋଇଥିଲା, ତ ସେଇ ଅନୁଯାୟୀ ଆପଣ ଟାଇମ୍ ମ୍ୟାନେଜ୍ କରିବେ। ଏବଂ ଆପଣଙ୍କୁ ମଝିରେ ମଝିରେ ଟ୍ରେନିଂରେ ଯାହା କିଛି ବି ଅସୁବିଧା ହେଉଛି, ତାକୁ ଆପଣଙ୍କୁ କୋପରେଟ୍ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ତ ସେଇଥିପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଯଦି ଆସିଥାନ୍ତି ନୂଆ, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖିବେ ଯଦି ଆପଣ କମ୍ପ୍ଲିଟ୍ କରିନାହାନ୍ତି, ତ ଆପଣ କ'ଣ କରିବେ? ଏଠି ଯଦି ଆପଣ ନିଜର ପ୍ରୋଫାଇଲ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଏଇଭଳିଆ ସୋ କରିବ ଆପଣ କେତୋଟି ମଡ୍ୟୁଲ୍ରେ ଏଠି ଜଏନ୍ କରିଛନ୍ତି, ତାହା ମଧ୍ୟ ସୋ କରିବ। ଆପଣ ଯଦି କମ୍ପ୍ଲିଟ୍ କରିନଥିବେ, ପ୍ରଥମ କଥା ଏଠି ଅନ୍ଗୋଇଂ ବା ଚାଲୁଅଛି ସୋ କରିବ, ତା'ପରେ ଯଦି ଆପଣ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ଗୋଟେ ନୋଟିସ୍ ଆସିଥିବ, ୟୁ ହାଭ୍ ଜଏଣ୍ଡ ଦ ବ୍ୟାଚ୍ ଅଫ୍ ଏ କୋର୍ସ ଦେଟ୍ ଇଜ୍ କମ୍ପ୍ଲିଟେଡ଼୍ ଅନ୍ 13th October 2020। ଅର୍ଥାତ୍ ଆପଣ ସେଇ କୋର୍ସ ଜଏନ୍ କରିଛନ୍ତି ଯାହାକୁ କି ଆପଣ 30 October ମଧ୍ୟରେ କମ୍ପ୍ଲିଟ୍ କରିବାର ଥିଲା। ତ ୟୁ ମେ କଣ୍ଟିନ୍ୟୁ ଦ କୋର୍ସ ବଟ୍ ୟୁର୍ ପ୍ରୋଗ୍ରେସ୍ ୱିଲ୍ ନଟ୍ ବି ଅପଡ଼େଟେଡ଼। ଅର୍ଥାତ୍ ଆପଣ କୋର୍ସ କଣ୍ଟିନ୍ୟୁ କରିପାରନ୍ତି ଆପଣଙ୍କ ଜାନକାରୀ ବଢ଼େଇବା ପାଇଁ, ଆପଣଙ୍କ ଅଭିଜ୍ଞତା ବଢ଼େଇବା ପାଇଁ, କିନ୍ତୁ ଟ୍ରେନିଂ କମ୍ପ୍ଲିଟ୍ ହେଲା ବୋଲି ବା କିଛି ପ୍ରୋଗ୍ରେସ୍ ସେଠି ସୋ କରିବନି। ଯେମିତି ଏଠି ଟିଚର୍ ଜଣଙ୍କ ସବୁକିଛି କମ୍ପ୍ଲିଟ୍ କରିଆସିଥିଲେ, ମାତ୍ର କୁଇଜ୍ ଆଉ କଂଗ୍ରାଚୁଲେସନ୍ ଏଇ ଦୁଇଟିକୁ ସେ କମ୍ପ୍ଲିଟ୍ କରିନଥିଲେ। ତ ଏବେ ବି ଯଦି ସେମାନେ କୁଇଜ୍ କମ୍ପ୍ଲିଟ୍ କରନ୍ତି, ତ ସୋ କରିବ, ଏସବୁ ଜିନିଷ ସୋ କରିବ, କିନ୍ତୁ ଏଠି ଅପଡ଼େଟ୍ ହେବନି। ଆପଣଙ୍କ ଯେଉଁ ପ୍ରୋଗ୍ରେସ୍ ଯେଉଁ ଦେଖାଉଥିଲା 20%, 80%, ତା'ପରେ 100% ହେଉଥିଲା, ତ ସେଇଟା କିଛି ଆଉ ପ୍ରୋଗ୍ରେସ୍ ହେବନି।
ତ ତାଙ୍କୁ କହି ରଖିବା ପାଇଁ ଚାହେଁ ଯେ ଡରିବାର କିଛି ନାହିଁ, ଆଉ ଯେତିକି ବି ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି ଭୁଲରେ ରହିଯାଇଛି ତ ତାକୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ଜାନୁଆରୀ 15-30 ମଧ୍ୟରେ ଆପଣଙ୍କୁ ଟାଇମ୍ ଦିଆଯିବ ବୋଲି ପୂର୍ବରୁ ନୋଟିସ୍ ଆସିଥିଲା, ତେଣୁ ଆପଣଙ୍କୁ ଟାଇମ୍ ଦିଆଯିବ, ବ୍ୟସ୍ତ ହେବାର କିଛି ନାହିଁ। ତ ଏବେ କ'ଣ କରିବେ, ଏବେ ସେମାନଙ୍କ ମନରେ ପ୍ରଶ୍ନ ଯେ ସେମାନେ ଏଇ ନୂଆ ମଡ୍ୟୁଲର ଟ୍ରେନିଂ ନେଇପାରିବେ? ତ ହଁ ଆଜ୍ଞା, ଆପଣ ନେଇପାରିବେ, ଆପଣ ନୂଆ ମଡ୍ୟୁଲର ଟ୍ରେନିଂକୁ ଆପଣ ନେଇପାରିବେ, କିନ୍ତୁ ମୋ ତରଫରୁ ପର୍ସନାଲ ସଜେସନ୍ ରହିବ ଆଉ ସେପରି ଭୁଲ କରନ୍ତୁନି ବା ଟିକେ ଆଲର୍ଟ ରୁହନ୍ତୁ, କାହିଁକିନା 1-15 ମଧ୍ୟରେ ଯଦି ଆପଣଙ୍କର ଅନେକ ଗୁଡ଼ିଏ ଯଦି କୋର୍ସ ଯଦି କମ୍ପ୍ଲିଟ୍ ନ ରହିଲା ତ ଆପଣଙ୍କ ଉପରେ ଏକ୍ସପ୍ଲାନେସନ୍ ଦେବା ପାଇଁ ନୋଟିସ୍ ଆସିପାରେ, ତେଣୁ ଆପଣ ଜାଣିପାରିନଥିଲେ ଗତ ଥର ସେଇଥିପାଇଁ ରହିଯାଇଥିଲା, କିନ୍ତୁ ଏଥର ଆପଣଙ୍କ ଟ୍ରେନିଂ ଯେପରି ଆମେ କହିଲୁ ଜଏନ୍ କରିବା ପାଇଁ କମ୍ପ୍ଲିଟ୍ କରିବା ପାଇଁ, ତ ଆଶା କରିବି ସେଇଭଳିଆ ଆପଣ କମ୍ପ୍ଲିଟ୍ କରିପାରିବେ। ଆଉ ଯେଉଁ ଟିଚର୍ମାନେ କମ୍ପ୍ଲିଟ୍ କରିସାରିଛନ୍ତି, କମ୍ପ୍ଲିଟେଡ୍ ଲେଖା ଆସୁଛି କିନ୍ତୁ ସାର୍ଟିଫିକେଟ୍ ଆଭେଲେବୁଲ୍ ହେଉନାହିଁ, ତ ଆପଣଙ୍କ କିଛି ଟେନସନ୍ ହେବାର କିଛି ନାହିଁ, ସେଇଟା ସର୍ଭରର କାମ, ତେଣୁ ଧୀରେ ଧୀରେ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଅପଡ଼େଟ୍ ହୋଇଯିବ, ସେଠି କିଛି କରିବାର ନାହିଁ, ସେଇଟା ଆପଣଙ୍କ କାମ ଅଲରେଡ଼ି ଆପଣ କମ୍ପ୍ଲିଟ୍ କରିସାରିଛନ୍ତି, ତେଣୁ ସେକେଣ୍ଡ ପର୍ଯ୍ୟାୟ ମଡ୍ୟୁଲ୍ ଯେଉଁ ଅଛି ତ ତାକୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପୁଣି କହି ରଖେ ଯେ ଫେବୃଆରୀ ମାସରେ ଆପଣଙ୍କର ମେରିଟ୍ ବେସ୍ଡ ଟେଷ୍ଟ ହେବାର ଅଛି ଏଇ ଟ୍ରେନିଂ ଉପରେ, ତେଣୁ ଆପଣ ଯାହା ବି କିଛି ଟ୍ରେନିଂ ନେଉଛନ୍ତି ମନୋଯୋଗ ସହକାରେ ନିଅନ୍ତୁ, ନୋଟ୍ କରନ୍ତୁ, ପ୍ରିପେୟାର ହେଇ ରୁହନ୍ତୁ, ଆଉ ଯାହାଫଳରେ ଆପଣ ଏକ୍ଜାମ୍ରେ ଭଲ କରିପାରିବେ। ତା ସହିତ ଆମେ ଆମ ଚ୍ୟାନେଲ୍ରେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆସିଷ୍ଟ କରିବା ପାଇଁ, କଭରେଟ୍ କରିବା ପାଇଁ ଯଥାସମ୍ଭବ ଆମେ ଟ୍ରାଏ କରୁଛୁ। ଏହି ମଡ୍ୟୁଲ୍ଗୁଡ଼ିକର ସାରାଂଶ ମଧ୍ୟ ଆମେ ଅପଲୋଡ଼୍ କରିବୁ, ଗତ ମଡ୍ୟୁଲ୍ର ସାରାଂଶରେ ଆପଣଙ୍କ ଠାରୁ ବହୁତ ଭଲ ରେସ୍ପନ୍ସ ଏବଂ ଭଲ ପାଇବା ମିଳିଛି, ଯାହା ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଭଲ ପାଇବା ରେସ୍ପନ୍ସ ଆମକୁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆମକୁ ଇନ୍ସପାୟାର୍ କରୁଛି, ତେଣୁ ଏ ମଡ୍ୟୁଲ୍ରେ ମଧ୍ୟ ଏ ଟ୍ରେନିଂରେ ମଧ୍ୟ ଆମେ ସାରାଂଶ ଖୁବ୍ ଶୀଘ୍ର ଅପଲୋଡ଼୍ କରିବୁ, ଯାହାକି ଆପଣ ଆମ ଟ୍ରେନିଂ ଆମ ଚ୍ୟାନେଲ୍ରୁ ପାଇପାରିବେ। ତେଣୁ ଯଦି ଆପଣ ଆମ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆଶା କରୁଛି ଆଜିର ଇନଫର୍ମେସନ୍ ଆପଣ ପାଇସାରିଥିବେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ୍କୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।